କାର୍ତ୍ତିକ ମାସରେ କାହିଁକି ଆମିଷ ଖାଆନ୍ତିନି? ହବିଷ ରୋଷେଇରେ କାହିଁକି ହଳଦୀ ପଡ଼େନି? କ'ଣ ରହିଛି କାର୍ତ୍ତିକ ମାସର ବୈଜ୍ଞାନିକ କାରଣ? ଆସନ୍ତୁ ଜାଣିବା ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ପାଖରୁ। ବାବା, ବର୍ଷକ 12 ମାସ ଭିତରୁ କାର୍ତ୍ତିକ ମାସକୁ ଧର୍ମ ମାସ ବୋଲି କୁହାଯାଏ। ଶାସ୍ତ୍ରରେ ଲେଖାଯାଇଛି ବୋଲି କୁହାଯାଏ ନା କୌଣସି ବୈଜ୍ଞାନିକ କାରଣ ଏହା ପଛରେ ରହିଛି? ଜୟ ଜଗନ୍ନାଥ। ନିଶ୍ଚିନ୍ତ ଭାବରେ ଗୋଟିଏ ସୁନ୍ଦର କଥା ଅଛି, the science without religion is blind, the religion without science is lame. ଧର୍ମକୁ ଛାଡ଼ି ବିଜ୍ଞାନର ସ୍ଥିତି ନାହିଁ କିମ୍ବା ବିଜ୍ଞାନକୁ ଛାଡ଼ି ଧର୍ମର ସ୍ଥିତି ନାହିଁ। ଯଦିଓ ଶ୍ରୀମଦ୍ ଭଗବତ ଗୀତାରେ ମାର୍ଗଶିର ମାସର ମହାତ୍ମ୍ୟ କୁହାଯାଇଛି, ମାସାନଂ ମାର୍ଗଶୀର୍ଷଂ, ମାତ୍ର କାର୍ତ୍ତିକ ମାସକୁ ଏଇଥିପାଇଁ କୁହାଯାଏ ଧର୍ମ ମାସ ବୋଲି। ପ୍ରାୟତଃ ପ୍ରତ୍ୟେକ ବ୍ୟକ୍ତି ମହାପ୍ରଭୁଙ୍କର ରାଇ ଦାମୋଦର ପୂଜା କରିଥାନ୍ତି ଏହି ମାସରେ। ଆଉ ଏହି ମାସରେ ସବୁଠୁ ବଡ଼ କଥା ହେଲା ସମସ୍ତେ ବୃନ୍ଦାବତୀଙ୍କୁ ପୂଜା କରନ୍ତି। ମାନେ ଆପଣ ଦେଖିବେ ବୃନ୍ଦାବତୀକି ପୂଜା କରିବାର ବିଶେଷ କାରଣ ହେଉଛି ବର୍ଷା ଋତୁ ସାଙ୍ଗେ ସରିଥାଏ, ଏବେ ଶରତ ଋତୁର ଆରମ୍ଭ, ଗଛଲତା ପ୍ରଫୁଲ୍ଲିତ ହୋଇଥାନ୍ତି। ତ ବୃନ୍ଦାବତୀକି ପୂଜା କରି ତୁଳସୀ ଜଳ ଟିକେ ପାଇବା ଦ୍ୱାରା, ଯେହେତୁ ଶୀତ ଋତୁର ଅୟମାରମ୍ଭ ହେଉଛି ଏଇଠୁ, ତ ସମସ୍ତେ ଟିକେ ତୁଳସୀ ପତ୍ର ଖାଇବା ଦ୍ୱାରା କଫ, କାଶ, ପିତ୍ତ, ବାତ ଇତ୍ୟାଦି ରୋଗରୁ ମୁକ୍ତି ମିଳିବ। କାହିଁକି ଆମେ ତ ଏମିତି ତୁଳସୀକି ଗ୍ରହଣ କରୁନେ, ସେମିତି ଠାକୁରଙ୍କ ନାଁରେ ହେଲେ ଟିକେ ପାଇବା ଦ୍ୱାରା କ'ଣ ହେବ, ତୁଳସୀ ପତ୍ରରେ ଏତେ ଔଷଧୀୟ ଗୁଣ ଅଛି, ଆମ ଶରୀରର ରୋଗ ପ୍ରତିଷେଧକ ଶକ୍ତି ବଢ଼େଇଥାଏ। ତେଣୁ ବୃନ୍ଦାବତୀଙ୍କୁ ପୂଜା କରିବା, ସକାଳ ସ୍ନାନ କରିବା, ତୁଳସୀ ପତ୍ର ଟିକେ ପାଇବା, ଇଏ ହେଉଛି କାର୍ତ୍ତିକ ମାସର ମହାତ୍ମ୍ୟ ବୃନ୍ଦାବତୀ ପୂଜା। ସମସ୍ତେ ପ୍ରାୟତଃ ମାଆମାନେ ବୃନ୍ଦାବତୀକି ପୂଜା କରିଥାନ୍ତି। ଏବଂ ପ୍ରାତଃ ମୁହୂର୍ତ୍ତରୁ ଉଠିବାର ଅର୍ଥ ହେଉଛି ଆମେ ଯେହେତୁ ଶୀତ ଦିନ ଆସୁଛୁ, ଲୋକ ଆଳସ୍ୟ ହୋଇଯିବେ, ଆଳସ୍ୟପଣ ହୋଇଯିବେ। ତ ଏବେଠୁ 4ଟା ରାତିରୁ ଉଠିକି ଯଦି ଦର୍ଶନ କରିବା ଠାକୁରଙ୍କୁ, ତାହେଲେ ଆମେ କର୍ମତତ୍ପର ହେବା, ଆଉ ଆଳସ୍ୟ ଆମକୁ ଗ୍ରାସ କରିବନି। ଶୀତ ଦିନ ଆସିଲା, ମାର୍ଗଶିର ପୋଷ ମାଘ ଶୀତ ଆସିଯିବ, ଦୀର୍ଘ ସମୟ ଶୋଇକିରି ସମୟ ନଷ୍ଟ ନ କରିବା ପାଇଁ ଏବେଠୁ ଅଭ୍ୟାସ କରିବା। ସେଥିପାଇଁ ଧର୍ମ ସହିତ କାର୍ତ୍ତିକ ମାସକୁ ଯୋଡ଼ି ଦିଆଯାଇଛି। ବାବା, ହବିଷର ଅର୍ଥ କ'ଣ? କାହିଁକି ଜଣେ ହବିଷ କରିବ? ଦେଖନ୍ତୁ, ସବୁଠୁ ବଡ଼ କଥା ଆଜିକାଲି ଆମେ ଯେତେ ସବୁ ଖାଦ୍ୟରୁ ରୋଗ ହେଉଛି, ଖାଦ୍ୟରୁ ରୋଗ। ତେଣୁ ଖାଦ୍ୟରୁ ରୋଗ ହେବାରୁ ଏଇ ମାସରେ ସାଧାରଣତଃ ଆମେମାନେ, ଓଡ଼ିଶା ହେଉଛି କୃଷି ପ୍ରଧାନ ଦେଶ ବା ଭାରତ ଗୋଟେ କୃଷି ପ୍ରଧାନ ଦେଶ, ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ। ସାଧାରଣତଃ ଯେତେବେଳେ ଅତୀତରେ ବୈଜ୍ଞାନିକ ଧାରାରେ ମାନେ ଚାଷବାସ ହେଉନଥିଲା, ଆମର ଧାନ ଚାଷ ସମୟ, ଧାନ କାଟିବା ସମୟ ହେଉଛି ମାର୍ଗଶିର ମାସ। ପ୍ରାୟତଃ ଯେଉଁ ଧାନ ସବୁ ପୁରୁଣା ଧାନ ସବୁ ଚାଷ ହେଉଥିଲା, ସେ ସରି ସରି ଆସିଥାଏ। କାର୍ତ୍ତିକ ମାସ ପରେ ମାର୍ଗଶିରରେ ଧାନ କଟା ହେବ। ତ କାର୍ତ୍ତିକ ମାସରେ ଯଦି ଆମେ 2 ଓଳି 3 ଓଳି ଖାଇବା ଖାଦ୍ୟ ସରିଯିବ, କାହା ଉପରେ ନିର୍ଭର କରିବାକୁ ପଡ଼ିବ। ତେଣୁ ହବିଷ କଲେ ଦିନକୁ ଗୋଟିଏ ବକ୍ତ ଖାଇବା, ଖାଦ୍ୟ ଟିକେ ଯେତେ ଆମେ ଶୃଙ୍ଖଳିତ କରିବା, ଖାଦ୍ୟରେ ଯେତେ ସଂଯମ କରିବା, ସେତେ ଆମେ ସୁସ୍ଥ ରହିବା। ସେଇଥିପାଇଁ ଏ କାର୍ତ୍ତିକ ମାସରେ ଯେହେତୁ ସେଣେ ଚାଉଳ ସରି ଆସିଥିବ, ଗୋଟିଏ ବକ୍ତ ହବିଷ କହିଲେ ଗୋଟିଏ ବକ୍ତ ଖାଇବାକୁ ହୁଏ। ତ ସେଇଥିରେ ପୁଣି ଶୁଦ୍ଧପୁତ ଭାବରେ ବିଭିନ୍ନ ପରିବା ପଡ଼ିବନି, କେତେ ପରିବା ନିଷେଧ ଅଛି। ଏ ଜଷ୍ଟ ଯେମିତି ଦେଶୀ ଆଳୁ ଟିକେ, କଦଳୀ ଟିକେ, ସାରୁ ଟିକେ, ଓଉ, ଏଇସବୁ ଜିନିଷ ଖାଇବା ଦ୍ୱାରା କ'ଣ ଆମର ପାଚନ ଶକ୍ତି ବୃଦ୍ଧି ପାଇବ। କାହିଁକିନା ଆଗକୁ ଶୀତ ଋତୁ ଆସୁଛି, ଶୀତ ଋତୁରେ ପ୍ରାୟତଃ ଦିନ କମିଯାଇଥାଏ, ରାତି ବଢ଼ିଯାଇଥାଏ। ପାଚନ କ୍ରିୟା କମିଯିବାରୁ ଆଗରୁ ତାକୁ ଆମେ ବୈଜ୍ଞାନିକ ଧାରାରେ ଆମର ପାଚନ ଶକ୍ତି ବୃଦ୍ଧି ପାଇଁ ଓଉ ଖଟା ଟିକେ ତା ଦେହରେ ରହିଲା, ମୁଗ ଡାଲି ରହିଲା, ଦେଶୀ ଜିନିଷ ଭିତରେ ଗୋଟିଏ ବକ୍ତ ଖାଇଲେ ଆମେ ସୁସ୍ଥ ରହିବା ଆଉ ନିରୋଗ ରହିବା। ତେଣୁ ଖାଦ୍ୟରୁ ଯେହେତୁ ରୋଗ, ଆମେ ଶୁଦ୍ଧ ପୁତ ସାତ୍ତ୍ୱିକ ଖାଦ୍ୟ ଖାଇବା ଦ୍ୱାରା ଆୟୁ ସତ୍ୟ ବଳାରୋଗ୍ୟ ସୁଖପ୍ରୀତି ବିବର୍ଦ୍ଧନା ରସ୍ୟା ସ୍ନିଗ୍ଧା ସ୍ଥିର ହୃଦୟା ଆହାର ସାତ୍ତ୍ୱିକ ପ୍ରିୟା, ଆୟୁଷ ବଢ଼ିବ, ସୁସ୍ଥ ରହିବା। ତେଣୁ ସେଥିପାଇଁ ହବିଷନ୍ନ ଗ୍ରହଣ କରିବା ନିହାତି ଦରକାର। ଆମେ ଦେଖୁଛୁ କେବଳ ବିଧବା ମାଆମାନେ ହିଁ ହବିଷ କରନ୍ତି, ତେବେ ସମସ୍ତେ କରିପାରିବେ ନା କେବଳ ବିଧବା ମାଆମାନେ ହିଁ କରିବେ? ନାଇଁ, ସମସ୍ତେ କରିବା ଦରକାର। ଏଇଥିପାଇଁ ସାଧାରଣତଃ ବିଧବା ମାଆମାନେ ଅନେକ ଏକାଦଶୀ ବ୍ରତଠୁ ଆରମ୍ଭ କରି ଅନେକ ବ୍ରତ କରିଥାନ୍ତି, କିନ୍ତୁ ଏକା ଏଇ ଯେଉଁ କାର୍ତ୍ତିକ ବ୍ରତ ସମସ୍ତେ କରିପାରିବେ। ଏଠି ବିଚାରଧାରା ହେଉଛି ଆମର ପେଟରେ ଆମେ ସବୁବେଳେ ଖାଇ ପିଇ ପେଟ ପୁରା ରଖୁଛେ, ଆଜି ରୋଗୀ କାହିଁକି ହେଇଛେ? ଆମେ ଖାଦ୍ୟରେ ସଂଯମତା ନାହିଁ, ଯାହାକୁ ଯେତେବେଳେ ଯାହା ମିଳିଲା ଖାଇଲେ। ଦେଖନ୍ତୁ, କାର୍ତ୍ତିକ ମାସ ଏମିତି ଗୋଟିଏ ମାସ ଯେଉଁ ଲୋକ ବି ଜୀବନରେ ଆମିଷ ଖାଉଥାନ୍ତି, ଆମର କଥା ଅଛି ବକ ପଞ୍ଚମୀ, ଏମିତିକି ବଗ ମଧ୍ୟ ଖାଏ ନା, ଇଏ ଗୋଟେ ଲୌକିକ କଥା। ତାମାନେ କ'ଣ ସେମାନେ ବଗ କ'ଣ ଆଇଁଷ ଖାଆନ୍ତିନି? ନାଇଁ, ଯେଉଁମାନେ ସବୁଦିନ ଟିକେ ଆଇଁଷ ନହେଲେ ଚଳେ ନା, ସେମାନେ ମଧ୍ୟ କାର୍ତ୍ତିକ ମାସରେ ବ୍ରତ କରନ୍ତି। ନାଇଁ, ଏ ମାସଟା ଧର୍ମ ମାସ, ଆଉ 12 ମାସ ତ 11 ମାସ ଯେଉଁଥିରେ ଗଲା ଗଲା, ଅନ୍ତତଃ ଏ ମାସଟା ଟିକେ ସାତ୍ତ୍ୱିକ ଭୋଜନ ମୁଁ କରିବି। କାହିଁକିନା କଟମୂଳ ଲବଣାତିଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହୀନ ଆହାର ରାଜସ ଶ୍ରେଷ୍ଠା ଦୁଃଖ ଶୋକମୟ ପ୍ରଦା। ଶ୍ରୀମଦ୍ ଭଗବତ ଗୀତାରେ କହିଲେ ଯେଉଁ ଖାଦ୍ୟ କଟୁ, ଅମ୍ଳ, ରାଗ, ତିକ୍ତ, ଅତ୍ୟଧିକ ତେଲ ମସଲାଯୁକ୍ତ ଖାଦ୍ୟ, ଯେଉଁଗୁଡ଼ାକ ଆପଣମାନେ ଚିନ୍ତା କରନ୍ତୁ ଆମିଷ ଦ୍ରବ୍ୟ, ତାକୁ ଖାଇବା ଦ୍ୱାରା କ'ଣ ରୋଗ ହୁଏ, ଦୁଃଖ ଶୋକମୟ ପ୍ରଦା, ଦୁଃଖ ଭୋଗିବା, ଶୋକ ବି ପାଇବା, ରୋଗୀ ବି ହେବା। ତେଣୁ ଅନ୍ତତଃ ଗୋଟିଏ ମାସ ଯଦି ଆମେ ସେସବୁ ଜିନିଷକୁ ତ୍ୟାଗ କରି ଶୁଦ୍ଧ ସାତ୍ତ୍ୱିକ ଭୋଜନ କରିବା, ନିଶ୍ଚିନ୍ତ ଦୀର୍ଘାୟୁ ହେବା, ସୁସ୍ଥ ରହିବା। ଧୀରେ ଧୀରେ ସେ ଅଭ୍ୟାସକୁ ବଢ଼େଇଲେ ଆମ ଜୀବନ ଆହୁରି ମଙ୍ଗଳମୟ ହେବ। ବାବା, ହଳଦୀରେ ତ ଔଷଧୀୟ ଗୁଣ ଅଛି, କିନ୍ତୁ ହବିଷ ରୋଷେଇରେ ହଳଦୀ ପଡ଼େ ନାହିଁ, କ'ଣ ତାର ବୈଜ୍ଞାନିକ କାରଣ? ହଁ, ଦେଖନ୍ତୁ, ହଳଦୀ ବି ଗୋଟିଏ ଔଷଧୀୟ ଗୁଣ, କିନ୍ତୁ ଏଇଠି ମଧ୍ୟ ଆମେ ଯେଉଁ ଦେଶୀୟ ଜିନିଷ ଗୁଡ଼ିକ ବ୍ୟବହାର ହେଉଛି ତାଠୁ ଯଥେଷ୍ଟ ଔଷଧୀୟ ଗୁଣ ଏଥିରେ ଅଧିକା ଅଛି। କେତେ ଗୁଡ଼ିଏ ଜିନିଷ କେତେ ଜାଗାରେ ଆମର ଏକାଦଶୀ ଦିନ ଆମେ ହଳଦୀ, ସାଧାରଣତଃ ଲୁଣ ମଧ୍ୟ ପାଉନା ଆମେ ଯେଉଁ ଏକାଦଶୀ ବ୍ରତ କରୁଛୁ। କାହିଁକି ଗୋଟିଏ ଜିନିଷକୁ ଛାଡ଼ିବା, ଆମେ ମାନେ ଯେଉଁ ଡାଲମାଟି ହେଉଛି ହବିଷ ଡାଲମା, ସେଥିରେ ହଳଦୀଟାକୁ ଛାଡ଼ିଦେଲେ ଲୁଣ ତ ଛାଡ଼ିଲେ ଛାଡ଼ିପାରିବା ନାହିଁ। କେଉଁ ଗୋଟିଏ ଜିନିଷକୁ ଏଠି ଗୋଟେ ତ୍ୟାଗର ଗୋଟିଏ କଥା, ଗୋଟିଏ ଜିନିଷ ଯାହାକୁ ଛାଡ଼ିଲେ ଆମର ଲାଭ ହେବ। ଅଭ୍ୟାସ କରିବା, ମୁଁ ଏ ମାସରେ ହଳଦୀ ଛାଡ଼ିଲି, ଯେଉଁ ଲୋକ ବେଶୀ ମସଲା ଖାଇ ସେ ଚାହିଁବ ମସଲା ଛାଡ଼ିଲି, ଧୀରେ ଧୀରେ ଛାଡ଼ିବା। ଛାଡ଼ ଖାଇ ତା ଅର୍ଥ ନୁହଁ ଯେ ଯାହାକୁ ଛାଡ଼ିଥିଲ ତାକୁ ଖାଅ, ତା ଅର୍ଥ ହେଉଛି ଖାଇବା ଛାଡ଼। ଆମେ ଅଧିକ ଖାଇବା ଦ୍ୱାରା ରୋଗୀ ହେଉଛେ। ଯେମିତି ହଳଦୀ ହେଉଛି ତାର ଗୋଟେ ନମୁନା, ହଳଦୀ ଛାଡ଼ିଦେଲେ କାହାର କ'ଣ ଅସୁବିଧା ହେଉଛି ନାହିଁ, ଆମେ ଖାଦ୍ୟ ରୁଚୁନି। ତ ହଳଦୀର ଏକ ଔଷଧୀୟ ଗୁଣ ଥିଲେ ମଧ୍ୟ ଏଥିରେ ଯେଉଁ ଔଷଧୀୟ ଜିନିଷ ସବୁ ବ୍ୟବହାର ହେଉଛି, ଦେଖନ୍ତୁ ଦେଶୀ ଜିନିଷ ସାରୁ, ବନ୍ତଳ କଦଳୀ, ମୁଗ ଯାଇ, ଏହାର ମଧ୍ୟ ଔଷଧୀୟ ଗୁଣ ଢେର ଅଧିକା ଅଛି। ପାଚନ ଶକ୍ତି ଖୁବ୍ ବୃଦ୍ଧି କରିବ। ଗୋଟିଏ ମାସ ପାଇଁ ଖାଦ୍ୟ ଛାଡ଼ିବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ହଳଦୀ ହେଉଛି ତାର ଗୋଟେ ନମୁନା। ସେମିତି ଧୀରେ ଧୀରେ ଆମେ ଖାଦ୍ୟକୁ ଛାଡ଼ିବା ପାଇଁ ଗୋଟେ ଠିକ୍ ପୂର୍ଣ୍ଣିମା ଦିନ ଗୋଟେ ବ୍ରତ ଅଛି, ତା ନାଁ ହେଉଛି ଛାଡ଼ ଖାଇ। ଛାଡ଼ ଖାଇ ମାନେ ଅନ୍ୟମାନେ ବୁଝୁଛନ୍ତି ଯେଉଁଟା ଛାଡ଼ିଥିଲ ତାକୁ ଖାଅ, ସେ କଥା ନୁହଁ। ଖାଇବା ଛାଡ଼, ଏତେ ଯେଉଁ ଖାଇ ଖାଇ ରୋଗୀ ହେଉଛ ତା ନ ଖାଇ ହଳଦୀ ଯେମିତି ଛାଡ଼ିବାକୁ ପଡ଼ିଲା, ସେମିତି ଅନ୍ୟ ଜିନିଷ ଟିକେ ଟିକେ ଛାଡ଼ିବାକୁ ଚେଷ୍ଟା କର। ଇଏ ହେଉଛି ତାର ଅର୍ଥ। ଆମେ ବେଳେବେଳେ ଅର୍ଥକୁ କଦର୍ଥ କରି ଶାସ୍ତ୍ରକୁ ଅନ୍ୟ ବାଟରେ ନେଉଛେ, ତା ଅର୍ଥ ତାହା ନୁହେଁ। ଜୟ ଜଗନ୍ନାଥ।